ପରମ୍ପ୍ରେମୟ ଶିଶି ଠାକୁର ମୋର ଜଗତ ଜନନୀ ଶିଶ୍ରୀ ଲକ୍ଷ୍ମୀମା ପରମୂଜପାତ ଶିଶି ବଡ଼ଦା ପରମ ପୂଜ୍ୟ ପାଦ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା ପଥରେ କିପରି ଚାଲିବା ଗୋଟିଏ ସୁନ୍ଦର କଥାଟି ମୋର ମନେ ପଡ଼େ ଶିଶି ଦାଦାଙ୍କ ସମୟର ଥରେ ଜଣେ ଭକ୍ତ ଆସି ପୂଜ୍ୟପା ଶିଶି ଦାଦାଙ୍କୁ କହିଲେ যে দাদা জনে ব্যক্তি যে আম মন্দির পাখে রুহে মন্দির কাম আরম্ভ আর বেড়ু মানে যেতবে জমি কি আরম্ভ হয়ে সেই সময় সি প্রত্যেকদিন কিছু না কিছু বাধা সৃষ্টি করতে যা নেই যা হলে গোটে সে বিভিন্ন প্রকার বাধা সৃষ্টি করতে যে মন্দির আমি যেতবে কলু আরম্ভ কলু সে সময় আমি রু কষ্ট পাইছু কিছু না কিছু গোটে এভলিয়া গোটে বিভ্রাট সৃষ্টি করে দেবে যা ফলে আমার মনটি দুঃখ হয়ে যায় তাপরে মধ্য সে মন্দির কামরে কোশি গুরুভাই মান মনটি মানে দুঃখ নহ আহ জোরসোর্মি কামটি আগেই নামা কিভাবে ভাবে আমি সে মন্দির কামটিকে সম্পূর্ণ করা সে দিগে আহ অগ্রসর হ্যাঁ যেতে বাধা যেতে বিঘ্ন আসু পছে সেই গুরুভাই মানে পুরা লাগি রই থাকে কমিটি মন্দিরটি পুরা হব এবং চেষ্টার লাগি থিলে কি কোনসি প্রকার মন্দির কাম যেমি পুরা নহব সেই সে লোকটি প্রত্যেক দিন বাধা সৃষ্টি করে কিন্তু আপলংকর আশীর্বাদ মন্দির বি পুরা হেলা এবং উদ্বোধন বি হেলা যেত উদ্বোধন সময় হেলা সেই সময় সেই যে গুরুভাইটি প্রত্যেক দিন বাধা সৃষ্টি করে মন্দির তাই ସେ ମନ୍ଦିର ତିଆରି କରିବା ପାଇଁ ଯେଉଁ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିକୁ ନିମନ୍ତ୍ରଣ କରାଗଲା ଏବଂ ଯେଉଁଦିନ କିଛି ଗୁରୁ ଭାଇ ତାଙ୍କ ଘରକୁ ଗଲେ ଘରକୁ ଯାଇ ତାଙ୍କୁ ନିମନ୍ତ୍ରଣ କଲେ ସେ ସମୟରେ ବହୁତ ଲଜ୍ଜିତ ହେଲେ ସେ ଗୁରୁ ଭାଇଟି ଶେଷରେ ସେ ଯେଉଁଦିନ ନିମନ୍ତ୍ରଣ ଦିନ ସେ କହିଲେ ମନ୍ଦିର ବି ପୂରା ହୋଇଗଲା ଏବଂ ମୁଁ ନିଜକୁ ନିଜେ ବହୁତ ଲଜ୍ଜିତ ଅନୁଭବ କରୁଛି ଏହି କଥାଟି ଜଣେ ଗୁରୁ ଭାଇ ପରମ ପୂଜ୍ୟପାତ ଶିଶି ଦାଦାଙ୍କୁ ଜଣେଇଲେ ପରମ ପୂଜ୍ୟପାତ ଶିଶି ଦାଦା ଏହାର ପ୍ରତିବଦଳରେ କେତେ ସୁନ୍ଦର ଉଦାହରଣଟି ଦେଉଛନ୍ତି ପରମପୂଜପାତ ଦାଦା କହିଲେ ମୁଁ ତୁମ ଜାଗାରେ ଯଦି ରହିଥାନ୍ତି ତ ବିନମ୍ର ହୋଇ ତାଙ୍କୁ କହିଥାନ୍ତି ଆମେମାନେ ତ ଆପଣଙ୍କ ପ୍ରତି କୃତଜ୍ଞ କାରଣ ଆପଣ ହିଁ ଆମମାନଙ୍କୁ ନିଜର ପ୍ରିୟ ପରମଙ୍କ ପ୍ରତି ପ୍ରେମର ପରୀକ୍ଷା ଦେବାର ଅବସର ଦେଲେ ଆପଣଙ୍କର ଏହି ବାଧା ହିଁ ଯାହା ଆମର ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତିକୁ ଅକାଟ କରିଦେଲା ଆପଣଙ୍କର ଏହି ଋଣ ଆଜୀବନରେ ଭୁଲିବୁ ନାହିଁ ଏହି ଦୃଷ୍ଟାନ୍ତ ହେଉଛି ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାର ପଥରେ ଆମେମାନେ ସମସ୍ତେ କିଭରି ଚାଲିବା ତେଣୁ ପରମ ପୂଜ୍ୟପା ଶିଶି ଦାଦା କେତେ ସୁନ୍ଦର ଉଦାହରଣଟି ଦେଲେ ଏବଂ ଏଇଟା ନିହାତି ସତ କଥା ଯେତେବେଳେ କୌଣସି ଲୋକ ବାଧା ସୃଷ୍ଟି କରେ ଆଉ ଆମର ଇଚ୍ଛାଟା ଜାଗ୍ରତ ହୁଏ ଆମେ କରିବା ପାଇଁ ସେତେବେଳେ ସେ ବାଧା କିଛି କରିପାରେନା ଆଉ ସେଇ ବାଧା ଯୋଗୁଁ ଆମେ ଆହୁରି ମଜବୁତ ହେଉ ଏବଂ ଆମକୁ ଚ୍ୟାଲେଞ୍ଜିଙ୍ଗ୍ ଆଟିଚ୍ୟୁଡ଼ଟା ଆସିଯାଏ ଯେ ସିଏ ମୋତେ ବାଧା ଦେଉଛି ମୁଁ ତାକୁ କରିକିନା ଦେଖେଇବି ଏଇ ଯେଉଁ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼ ଦ୍ଵାରା ହିଁ ଏ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଥିଲା ତେଣୁ ପରମ ପୂଜ୍ୟପାନ୍ତ ଶିଶି ଦାଦା କେତେ ସୁନ୍ଦର ଭାବରେ ସେ ଜୈନିକ ଗୁରୁ ଭାଇକୁ କହୁଛନ୍ତି ଯଦି ମୁଁ ହୋଇଥାନ୍ତି তাহলে তাকে কৃতজ্ঞ হয়ে থাতে তা প্রতীতি এবং তাম যোগ আমি মন্দির কামটি পূর্ণ কলু তুম ঋণ মুবে শুঝিপারি না সেদিন দাদা কে সুন্দর এই উদাহরণটি দিয়ে তো এই যে ইষ্ট স্বার্থ কামটি করা দিগরে আমা হয়েগলে এইটা হি আমি এই জিনিসপার তেম ভিতরে যেতে বাধাবিঘ্ন আসু না কিনে আমি টি পড়বা না